ପରୀକ୍ଷା ଦେବାକୁ ଭୁବନେଶ୍ୱର ଆସିଥିଲେ ଛାତ୍ରୀ, କିନ୍ତୁ ପରୀକ୍ଷା ପୂର୍ବରୁ ତାଙ୍କ ସହ ଘଟିଥିଲା ଅମାନବୀୟ କାର୍ଯ୍ୟ। ଦିନ ଦ୍ୱିପହରରେ ପରୀକ୍ଷା ଦେବାକୁ ଆସିବା ସମୟରେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଟୋ ଚାଳକ। ଗତକାଲି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡୁଳି ନିକଟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଅଟୋ ଚାଳକ ଜଣକ ଛାତ୍ରୀଙ୍କୁ ବାଙ୍କି ରାସ୍ତା ଦେଇ ମୁଣ୍ଡୁଳି ପାଖ ଗୋଡ଼ିସାହି ଜଙ୍ଗଲକୁ ନେଇଯାଇଥିଲା। ଖବର ପାଇ ବାରଙ୍ଗ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏନେଇ ଆଗକୁ ସହରର ଅଟୋ ଚାଳକ ସଂଘ ସହ ଆଲୋଚନା କରିବୁ, ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିବୁ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଆଣ୍ଟିସିଡେଣ୍ଟ ଏବେ କିଛି ବାହାରିନି ତାର, ଆର ଇନଭେଷ୍ଟିଗେସନ ଏବେ ଚାଲୁଛି। ନୂଆ ଅଟୋ ଯେତେ ବି ଆସିଛନ୍ତି ସେମାନଙ୍କୁ ବି ଆମେ ଟେକଅପ୍ କରିବୁ, ଆର ଯେତେ ବି ଅଟୋ ଚାଳକ ଅଛନ୍ତି ସେମାନଙ୍କର ବି କରେକ୍ଟ ଆଣ୍ଟିସିଡେଣ୍ଟ ଭେରିଫିକେସନ ଟାଇମ୍ ଟୁ ଟାଇମ୍ କରାଯାଉଛି, ଆର ପୁଣି ଏକ୍ସରସାଇଜ୍ ବି ଚାଲିବ। ସେପଟେ ସମ୍ପୃକ୍ତ ଅଟୋ ଚାଳକ ଜଣକ କଟକର କୌଣସି ଅଟୋ ସଂଘର ସଦସ୍ୟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସଂଘର ପଦାଧିକାରୀ। ସେ କହିଛନ୍ତି କରୋନା ଯୋଗୁଁ ସଂଘର ଅଧିକାଂଶ ସଦସ୍ୟ ଗାଁରେ ରହିଛନ୍ତି। ଏଭଳି ସମୟରେ ବାହାରୁ କିଛି ଅଟୋ ଚାଳକ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କେହି ଜଣେ ଏଭଳି ହୀନ କାର୍ଯ୍ୟ କରିଛି, ସମଗ୍ର ଘଟଣାକୁ ନିନ୍ଦା କରିଛି ସଂଘ। ଏଇ ଯୋଉ ଘଟଣା ଘଟିଲା ଏହାକୁ ତ ଆମେ କ'ଣ କରୁ, ଅତି ଦୁଃଖର ବିଷୟ, ଏହାକୁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର, ଏବଂ ଆମେ ମଧ୍ୟ ଏଇ ଘଟଣା ପରେ ଆମେ ମଧ୍ୟ ସମସ୍ତ ସୁପରଭାଇଜରଙ୍କୁ ଆଲର୍ଟ କରିଛୁ ଯେ ଷ୍ଟାଣ୍ଡ ଉପରକୁ ସବୁଦିନ ଡ୍ୟୁଟି ନକଲେ ମଧ୍ୟ ସବୁଦିନ ଯାଇକି ତଦାରଖ କରନ୍ତୁ, କେଉଁ ପିଲା ନୂଆ ପିଲା ବାହାର ପିଲା ପଶୁଛନ୍ତି ଏବଂ ଲୋକାଲ ପିଲା କିଏ ଅଛନ୍ତି ନା ନାହିଁ, ଏସବୁ ଜିନିଷ ଉପରେ ଆମେ ବର୍ତ୍ତମାନ ତଦନ୍ତରେ ଆମେ ଚାଲିଛୁ। ଏଭଳି ଘଟଣାକୁ ଏଡ଼ାଇବାକୁ ହେଲେ ଆଗକୁ ପୋଲିସ ଏବଂ ଅଟୋ ଚାଳକ ସଂଘକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ସମାଜରେ ସୁରକ୍ଷିତ ନୁହେଁ ନାରୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।